ନବୀନ ବାବୁ ନୀତିଶ କୁମାରଙ୍କୁ ମିଶିଲା ପରେ ବିଜେପି କଟାକ୍ଷ କଲା ଏବଂ କଟାକ୍ଷ କଲା ପରେ ନବୀନ ବାବୁ ସିଧା ଦିଲ୍ଲୀ ସାଙ୍ଗେ ସାଙ୍ଗେ ସାଏଁ ସାଏଁ ଚାଲିଲେ। ତା କାରଣ ହେଲା ଯଦି ମୋଦି ଜାଣିବେ ଯେ ନୀତିଶ କୁମାର ମିଶିଛନ୍ତି ଦୁଇଟି କଥା ହେଉଛି, କୌଣସି ପରିସ୍ଥିତିରେ ବିଜୁ ଜନତା ଦଳ ତୃତୀୟ ସାମ୍ମୁଖ୍ୟରେ ମିଶିବାର ପ୍ରଶ୍ନ ଉଠୁନି। କମ୍ପ୍ରମାଇଜ୍ କରେଇପାରେ ଉଭୟଙ୍କୁ ମିଶିକିରି, କିନ୍ତୁ ମିଶିବାର ପ୍ରଶ୍ନ ଉଠୁନି। ତା କାରଣ ହେଲା ବିଜୁ ଜନତା ଦଳ ଚାଲୁଣି, ତାଙ୍କର ଲକ୍ଷେ ଭୁଲ ରହିଛି। ଅନ୍ୟ ରାଜ୍ୟରେ ଯେମିତି CBI ତଦନ୍ତ ହେଉଛି, ED ତଦନ୍ତ ହେଉଛି, କିନ୍ତୁ ଓଡ଼ିଶାରେ ସେହିପରି ଭାବରେ ନୁହଁ। ତା କାରଣ ହେଲା ଯଦି ବିଜୁ ଜନତା ଦଳ ଯଦି ଜଏନ୍ କରିଯିବ ତୃତୀୟ ସାମ୍ମୁଖ୍ୟରେ, ତାହେଲେ CBI ED ଜଣ ଜଣଙ୍କ ପାଖରେ ପହଞ୍ଚିଯିବ। ଏତେ ଏଠି ଭୁଲ ଭାଲ ହେଇଛି, ଏତେ ମାଇନ୍ସର ଯାଇଛି, ଖଣି ଖାଲାଜ ବିକ୍ରି ହେଉଛି, ବାଲି ଚୋରି ହେଉଛି, ପଥର ଚୋରି ହେଉଛି, ଆକୁ CBI ଦିଦି ପୁରିଲା ବୋଲେ ଆଙ୍କର ପାଇଟି ଢୋ।